Hello friend, welcome to my mini vlog. ଆଜି ମୁଁ ସକାଳୁ ସକାଳୁ ଉଠି ଗୋଟେ ଚା ପିଇ ନେଇଥିଲି। ପିଇ ସାରିବା ପରେ ମୁଁ ଦୋକାନକୁ ଯାଇଥିଲି ଶାଗ ବଢ଼ାଇବା ପାଇଁ। ଦେଖିଲା ବେଳକୁ ସେଠି ରିପବ୍ଲିକ୍ ଡେରେ ଆଜି ପିଲାମାନେ ପ୍ୟାରେଡ଼ କରିକି ଆସିଛନ୍ତି। ତାପରେ ମୁଁ ମାଆଙ୍କ ପାଇଁ ଗାଜର ଆଉ କାକୁଡ଼ିର ସାଲାଡ଼ ବନେଇଥିଲି। ସେଟା ଦେଇ ଆସିବା ପରେ ଦ୍ୱିପହର ପାଇଁ କ'ଣ ରୋଷେଇ ହେବ, ମୁଁ ରୋଷେଇ କରିବା ପାଇଁ ବସିଥିଲି। ମା କହିଲେ ଆଜି ଡାଲି ଆଉ କ'ଣ ଓଉ ତରକାରୀ ଏକା ସହିତ ହେବ। ସେଥିପାଇଁ ମୋତେ ତ ସେଇଟା ଜଣା ନଥିଲା କେମିତି ରନ୍ଧାଯାଏ। ସେଥିପାଇଁ ମା ଆଜି ରୋଷେଇ କରିବେ, ମୁଁ ବାସ୍ ଖାଲି ସବୁ ସଜ କରିଦେଉଥିଲି। ଏଠି ମା ରୋଷେଇ କରୁଥିଲେ। ତାପରେ ମୁଁ ଫାଙ୍କା ପାଇଁ ଗୋଟିଏ ମଟର ଛୁଇଁ ଖାଇ ନେଇଥିଲି। ମୋତେ କାରଣ କଞ୍ଚା ମଟର ଛୁଇଁ ଖାଇବା ପାଇଁ ବହୁତ ଭଲ ଲାଗେ, ସେଥିପାଇଁ ମୁଁ ଗୋଟେ ମଟର ଛୁଇଁ ଖାଇ ନେଇଥିଲି। ଆଜି ବାବା, ମା, ମୁଁ ଆଜି ତିନି ଜଣ ଦ୍ୱିପହରରେ ହିଁ ଖାଇବୁ, କାରଣ ଦିଦି ଆଜି ନିରାମ ବୋଲି କିଛି ଖାଇବେନି, ସେ ଶୋଇଗଲେ। ତାପରେ ଦାଦା ଯାଇଥିଲେ ମସବ ଖାଇବା ପାଇଁ। ଆମେ ତିନି ଜଣ ହିଁ ଖାଉଥିଲୁ। ଆଜି ଆମ ଘରେ ରୋଷେଇ ହେଇଥିଲା ଆଳୁ କଲା ଭାଜି, ଓଉ ଡାଲି ତରକାରୀ ଆଉ ଓଉ ଘାଣ୍ଟା ଆଉ ଚିକେନ ତରକାରୀ ଘାଣ୍ଟା ହେଇଥିଲା ଆଉ ଗିମା ଭାଜି ହେଇଥିଲା। ଖାଇସାରି ପେଟ ପୂଜା କରିଥିଲି। ବିକାଳେ ମୋ ସାଙ୍ଗ ଜଣେ ଆସିଥିଲା, ତା ସହିତ କିଛି ଫଟୋ କ୍ଲିକ୍ କରିଥିଲି। ତାପରେ ମୁଁ ପୁଣି ଦୋକାନକୁ ଯାଇଥିଲି। ଏମିତି ଭିଡ଼ିଓ ଦେଖିବା ପାଇଁ ଆପଣମାନେ ଲାଇକ୍, ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ।